ଟିଟିଲାଗଡ଼ ଉପଖଣ୍ଡର 36 ପଞ୍ଚାୟତର ଚାଷୀମାନଙ୍କୁ 2021 ମସିହା କୃଷି ବୀମା ଯୋଗାଇ ଦେବାରେ ବଡ଼ବଡ଼ିଆ ବାବୁମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତୀବ୍ର ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛି। ଟିଟିଲାଗଡ଼ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାଗୃହରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୃଷକ ମହାସଂଘର କାର୍ଯ୍ୟକାରୀ ସଭାପତି ମଦନ ମୋହନ କୁମ୍ଭାର ଆସନ୍ତା 26 ସେପ୍ଟେମ୍ବରରେ ଟିଟିଲାଗଡ଼ ରେଳ ଷ୍ଟେସନ, ବଲାଙ୍ଗୀର ରେଳ ଷ୍ଟେସନ ଏବଂ ହରିଶଙ୍କର ରେଳ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ କରାଯିବା ନେଇ ସୂଚନା ଦେଇଛନ୍ତି। କୃଷକ ସଂଗଠନ କୃଷି ବୀମା ଦାବି ନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି କରି ନିରାଶ ହେବା ପରେ ଏବେ ଆନ୍ଦୋଳନ ପନ୍ଥାକୁ ବାଧ୍ୟ ହୋଇ ଆପଣେଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କ'ଣ ଅଛନ୍ତି ଆପଣ? ମୁଇଁ ହେଉଛେ ମୁରିବାଲ ବ୍ଲକର 22 ପଞ୍ଚାୟତକୁ ନେଇକରି ଆମର ଗୋଟେ ଗଠିତ କରିଛୁଁ କୃଷକ ସଂଘ। ସେ କୃଷକ ସଂଘର ଆଜ୍ଞା ହେଉଛେ ମୁଁ କାର୍ଯ୍ୟକାରୀ ସଭାପତି। ବର୍ତ୍ତମାନ ଆପଣ ଟିଟିଲାଗଡ଼ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ, ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ କେନ୍ ବିଷୟକୁ ନେଇ ଆପଣ? ଆମେ ଯେନ୍ ସାମ୍ବାଦିକ ସମ୍ମିଳନୀ କରବାର୍ ଲାଗି ଯେନ୍ ଆମେ ସ୍ଥିର କରମୁ ଆର୍ ଆସୁନୁ ଏଠାନ୍କେ, ଯେ ଆମେ ଅନେକ ଥର ଆଜ୍ଞା ଅନେକ ପ୍ରକାର ବିଭିନ୍ନ ପ୍ରକାର ଅର୍ଜିପାତି ଲେଖିକରି ଗଲା MLA MP ସ୍ଥାନୀୟ ଆମର ଇଏ କଲେକ୍ଟର SDO ସମସ୍ତଙ୍କୁ ଜଣେଇ ଦେଖୁଛୁ ଆଜ୍ଞା, ଆମର ଯେନ୍ PM ପାଇବାର୍ ଲାଗି 2021ର ନାଇଁ ମିଳିବାର ତାରିଖ, ତ ସେଥିର୍ଲାଗି ଆମେ ଗୋଟେ ସ୍ଥିର କଲୁ ମନେ ମନେ ଯେ ଆମେ ସାମ୍ବାଦିକ ସମ୍ମିଳନୀରେ କରସୁଁ ଆର୍ ଆଜ୍ଞାମାନଙ୍କର ମାଧ୍ୟମରେ ଆମେ ତାର ମାନେ ଜଣାସୁଁ ସରକାରକେ, ଯେ ସରକାର ଚିନ୍ତା କରବା ବୋଲିକିରି ଆମେ ସମ୍ମିଳନୀଟା କରିଛୁ। ଆପଣ ନିଷ୍ପତ୍ତି ନେଇଛୁ? ଆମେ ନିଷ୍ପତ୍ତି ନେଇଛୁ ଯେ 2021ର ଯେନ୍ ପ୍ରିମିୟମ ଆମର ରହିଛେ 25 ତାରିଖ ତକ ସରକାର ଦେମି ବୋଲି ଆମକୁ ଜବାବ ଦେଇଥିଲା, 25 ତାରିଖ ତକ ତ ନାଇଁ ଦିଏନ ବୋଲି ଜଣା ପଡ଼ିଲା। ସେଥିର୍ଲାଗି ଆମେ ଆଇଛନ୍ ଆଜିଠାନୁ ସଜବାଜ ହେବା ଲାଗି ଯାଉଛୁଁ ଯେ 2026 ତାରିଖ ଦିନ ଆମେ ରେଲ ରୋକ ଆନ୍ଦୋଳନ କରମୁ। ପ୍ରଥମେ କରମୁ ଲାଠୁରରେ, 2 ନମ୍ବର ହେଲା ଆମର ଟିଟିଲାଗଡ଼, 3 ନମ୍ବର ହେଲା ବଲାଙ୍ଗୀର ଆଜ୍ଞା। ତ ଜବ୍ ତକ୍ ଆମର ପ୍ରିମିୟମ ନାଇଁ ପାଇମୁ ସେତ୍କି ଦିନ ତକ୍ ଆମର ଜାରି ରଖମୁ ଇ ଆନ୍ଦୋଳନ। ରେଲ ରୋକ ଆନ୍ଦୋଳନ ଆପଣ ସାମୟିକ ଭାବରେ ଷ୍ଟେସନ ବାଇ ଷ୍ଟେସନ କରିବେ ନା 3ଟା ଷ୍ଟେସନ ଏକା? ନାଇଁ ନାଇଁ, ଖାଲି 3ଟା ଷ୍ଟେସନ ଏକା ସାଙ୍ଗେ ଏକା ହେବା। 26 ତାରିଖ ଦିନ 8 ବଜେରୁ ସକାଳର 8 ବଜେରୁ ଷ୍ଟାର୍ଟ ହେବ, ଅନିର୍ଦ୍ଦିଷ୍ଟ କାଲ ପାଇଁ ଆମେ ରହିମୁ। ମରିଗଲେ ମରି ପଛେ ଯିମୁ, ଆର ଆମେ ଯେନ୍ତା କରି ଆମେ ରେଲ ଆନ୍ଦୋଳନ ଜାରି ରଖମୁ। ସଞ୍ଜୀବ ବାବୁ, ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଗୋଟେ ସୂଚନା ଦେଇଛନ୍ତି ଯେ ଆଗାମୀ 26 ତାରିଖ ଦିନ 2021 ମସିହାର କୃଷି ବୀମା କେ ନେଇକରି ଆପଣ ରେଲ ଲୋକ ଆନ୍ଦୋଳନ କରିବାକୁ ଯାଉଛନ୍। ଟିଟିଲାଗଡ଼ ଉପଖଣ୍ଡର 7ଟି ପଞ୍ଚାୟତ ବଞ୍ଚିତ ହୋଇଛନ୍, ବର୍ତ୍ତମାନ ସ୍ଥିତି କାଁ ରହିଛି, ପ୍ରଶାସନ କେନ୍ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିଛି? ଆମର ଟିଟିଲାଗଡ଼ ଉପଖଣ୍ଡ ସବ୍ ଡିଭିଜନ ଲେବୁଲରେ ତୁରେକିଲା ବ୍ଲକର 7ଟା, ଗୋମୁଡ଼ାର 2ଟା, ମୁରିବାହାରର 13ଟା, ତାପରେ ଟିଟିଲାଗଡ଼ର 5ଟା, ସଇଁତଲାର 9ଟା, ଟୋଟାଲ 36ଟା ପଞ୍ଚାୟତ ଯେନ୍ ଆମର ବାକି ଅଛନ୍ ଇନ୍ସୁରାନ୍ସ ପାଇଁ ପାଇବାର ଲାଗି, ଆର୍ ବାକି ପଞ୍ଚାୟତ ଜିରୋ ନେଇ ପାଇବାର, ବାକି ଜିରୋ ଏଇଟା ଯାକ କେଁ କରି ରଖିଛନ୍ ଯେ ମିଲ୍ବା କି ନାଇଁ ମିଲ୍ବା, କେନ୍ସିରୁ ନେଇ ଜାନବାର, କେତେ ପରସେଣ୍ଟ ଡିକ୍ଲାର ହେଇଛି କେନ୍ ନେଇ ଜାନବାର, କେତେ କାର ଉପରେ ସବୁ ଅନ୍ଧାରରେ ସବୁ ଲୋକ ଅନ୍ଧାରରେ ଅଛନ୍। ସେଥିର୍ଲାଗି ଆମେ ପହିଲା ଆମେ ଜିଲ୍ଲା ଲେବୁଲ୍ତି ମିଟିଂ ହେଇଥିଲା, ଆମର ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ଜିଲ୍ଲା ଲେବୁଲ୍ ମିଟିଂ ହେଇଥିଲା। କମ୍ପାନୀବାଲା କହିଥିଲା ଯେ ଆମେ ଆମର ଯେନ୍ 25 ତାରିଖ ସୁଦ୍ଧା ସବୁ ପେମେଣ୍ଟ ପଡ଼ିଯିବା, ଆର 25 ତାରିଖ ସିଓର ପଡ଼ବା ବୋଲି କହିଥିଲା। ମୁଇଁ ନିଜେ ବି ଯାଇଥିଲି 20 ତାରିଖ ଦିନ, ଆମର ଯେନ୍ ଅଛନ୍ ଆମ ରାଜ୍ୟ ଯେନ୍ ଆମର ବୀମା ବିଭାଗର କୋଡ଼ିନେଟର ସାର୍ ରାଜେଶ ଦାସ ଆଜ୍ଞା ଯେଉଁ ନିଜେ ଭେଟିଥିଲି, ସେ ବି କହିଲେ 25-30 ତାରିଖ ଭିତରେ ସିଓର ପଡ଼ବା। ଆର୍ କେନ୍ଦ୍ର ସରକାର ଆମର ରାଜ୍ୟ ସରକାର ପୁରା ତତ୍ପର ଅଛନ୍, ସେ ଉପରେ ଚିଠି ବି ଯେଉଁ 2ଟା ଦେଲେ ଦେଖାଲେ, ଚିଠି ବି କରିଦେଲି, ଚିଠି ବି ଦେଖାଲେ, ସେ କହିଲେ ସବୁ ମନ୍ତ୍ରୀ ଆମର ଯେଉଁ ସେକ୍ରେଟେରୀ ଆଜ୍ଞା ଅଛନ୍, ପାଡ଼ି ଆଜ୍ଞା, ସେ ବି ତତ୍ପର ଅଛନ୍, ଓ ମନ୍ତ୍ରୀ ଯେତେ ବିଧାୟକ ଅଛନ୍ ଆମର ଏରିଆର, ସେମାନେ ବି ବାରବାର ଫୋନ୍ କରୁଛନ୍, ସେମାନେ ବି କହୁଛନ୍ ଯେ କେନା ଇନ୍ସୁରାନ୍ସ ମିଳିବ ବୋଲିକରି। ଯଦି ଏତିକି ଲୋକ କହିଲା ପରେ ବି ଯଦି ଇନ୍ସୁରାନ୍ସ ନେଇ ମିଳୁଛି, କାହାଁଥିର୍ ଲାଗି ନେଇ ମିଳୁଛି ସେଟା ଆମେ ବି ଜାଣିପାରୁ। ତ 26 ତାରିଖ ଦିନ ଆପଣମାନେ ରେଲ ଯୋଜନ କରିବେ, ସାର୍ ଆପଣ ସଜବା ଯୋଜନ କରିବେ? ଆମେ ସବୁ ଯେତେ ଆମର ବୁଦ୍ଧିଜୀବୀ ଅଛନ୍ ଟିଟିଲାଗଡ଼ ବୁଦ୍ଧିଜୀବୀ, ଆମର ବିଭିନ୍ନ ପଞ୍ଚାୟତର ସବୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସବୁ ଜିଲ୍ଲା ପରିଷଦ ମେମ୍ବର, ଯେତେ ଆମର ବୁଦ୍ଧିଜୀବୀ, ଯେତେ ତମର କୃଷି ଅଛନ୍, କୃଷକମାନେ ଅଛନ୍, ସବ୍କେ ଆମେ ଆହ୍ୱାନ ଦଉଛୁ ଯେ ଆସନ୍ ସବୁ ମିଶିକରି ଏ ଲଢ଼େଇ ଲଢ଼ମା। ଆର୍ କେନ୍ ଲେବୁଲ୍ ଆମର ପଇସା ଅଟକିଛି ସେଟା ଆମେ ଯଦି ନେଇ ଲାଗ୍ଲା ବୋଲେ ସେ ପଇସା ନେଇ ମିଲେ, ଆପଣମାନେ ସବୁ ଲୋକ ଆସନ୍, ସବୁ ଲାଗ୍ମା, ଆର୍ ରେଲ ଲୋକ କର୍ମା, ଆର୍ ରେଲ ଲୋକ ସଫଲ କର୍ମା ବୋଲିକରି ଆମେ ସବ୍କେ ଆହ୍ୱାନ କରୁଛୁ। ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।